ନମସ୍କାର ଓଡ଼ିଶା, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ସପୋର୍ଟ ଟିଭି ଚ୍ୟାନେଲରେ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଜାଣିନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏହିଭଳି ଲାଟେଷ୍ଟ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭୁବନେଶ୍ୱର, 2173 ସହକାରୀ ଶିକ୍ଷକଙ୍କୁ ପଦୋନ୍ନତି, ସ୍ୱାଗତ କଲା ଓଷ୍ଟା। ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଟିମ୍ର ଓଡ଼ିଶା ଗସ୍ତ ଆଜି। ଶ୍ରମିକମାନଙ୍କ ପାଇଁ ବଡ଼ ଖବର, ଗାନ୍ଧୀ ଜୟନ୍ତୀରୁ ବ୍ୟାଙ୍କ ଆକାଉଣ୍ଟକୁ ଯିବ ମଜୁରୀ। ନୂଆ ବର୍ଷରୁ ସବୁ ବିଭାଗରେ ଇ ମଷ୍ଟର ରୋଲ୍। ରାଜ୍ୟ କ୍ୟାବିନେଟ୍ ବୈଠକ, ଚାରି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା ମୋହର। ସୁବର୍ଣ୍ଣରେଖା ଉପରେ ହେବ ବିଶାଳ ସେତୁ। ଭୁବନେଶ୍ୱର, ରାଜ୍ୟରେ 15 ଦିନ ଭିତରେ କରୋନା ସଂକ୍ରମଣ ସଂଖ୍ୟା 52,000 ହେଲାଣି। ଲୋକଙ୍କୁ ଘାରିଛି ନାଲି ଫ୍ୟୁଜ୍ ନିଶା। ଗୁପ୍ତଧନ ଭଳି ପବନ ବେଗରେ ବଢୁଛି ପୁରୁଣା ଟିଭିର ନାଲି ଫ୍ୟୁଜ୍ ଗୁଜବ। ରାଜ୍ୟରେ କାଲି ସୁସ୍ଥ ହେଲେ 3714 କରୋନା ଆକ୍ରାନ୍ତ। ମୋଟ ସୁସ୍ଥ ହେଲେ 1,25,738କୁ ବୃଦ୍ଧି। ଲକଡାଉନରେ କର୍ମଚାରୀଙ୍କୁ ଫାଇଦା ଦେବ ଟାଟା ଷ୍ଟିଲ୍। 2019-20 ଆର୍ଥିକ ବର୍ଷରେ କର୍ମଚାରୀଙ୍କୁ 235 କୋଟି ଟଙ୍କାର ବୋନସ୍ ଦେବ କମ୍ପାନୀ। ପରିବା ଖାଇବାକୁ ମାଡୁଛି ଡର, ହୁ ହୁ ହୋଇ ବଢୁଛି ଦର। କ୍ୟାପ୍ସିକମ୍ ଛୁଇଁଲା 100, ବିନ୍ ଛୁଇଁଲା 110, କାଙ୍କଡ଼ ଛୁଇଁଲା 60, କଲରା 60 ଟପିଲା। ଲଗାଣ ବର୍ଷା ଯୋଗୁଁ ପରିବା ଚାଷ ପ୍ରଭାବିତ। କରୋନା ପାଇଁ ରାଜ୍ୟରେ ଭର୍ଚୁଆଲ ଆଇସିୟୁ ବ୍ୟବସ୍ଥା, ଅନଲାଇନରେ ପରାମର୍ଶ ଦେବେ ବିଶେଷଜ୍ଞ। ଅରୁଣାଚଳ ପ୍ରଦେଶରେ ଚାରୋଟି ସ୍ଥାନରେ ସୈନ୍ୟ ନିୟୋଜିତ କରିଛି ଚୀନ, ହାଇ ଆଲର୍ଟରେ ଭାରତୀୟ ଯବାନ। ରାଜ୍ୟସଭାରେ ଉଠିଲା ଡ୍ରଗ୍ସ ମାମଲା, ସାଂସଦ ଜୟା ବଚ୍ଚନ କହିଲେ ବଲିଉଡକୁ ବଦନାମ କରିବାକୁ ହେଉଛି ଉଦ୍ୟମ, ସରକାରଙ୍କ ଠାରୁ ମିଳୁନି ସମର୍ଥନ।